ଏଥିରେ ପ୍ଲଟ୍ ଆବଣ୍ଟନର ବିଶେଷ ଦୁର୍ନୀତି ହୋଇଛି। ପ୍ଲଟ୍ ସଠିକ୍ ଭାବରେ ଲୋକ ପାଇନାହାନ୍ତି। ଯେଉଁମାନେ ପ୍ରକୃତ ବ୍ୟବସାୟ କରୁଥିଲେ ସେମାନଙ୍କ ଭିତରୁ କିଛି ଦୋକାନୀ କି ବାଦ ଦିଆଯାଇଛି ଏବଂ ବର୍ତ୍ତମାନ 164 ଯେଉଁ ଦୋକାନୀ ଥିଲେ ତତ୍ସହିତ ଆହୁରି 11 ଜଣ ମଧ୍ୟ ଥିଲେ। ସେ 164 ବାଦ 11 ଜଣଙ୍କୁ ବାଦ କରିଦେଲା ପରେ ତା ସହିତ 223 ଜଣ ବାହାର ଲୋକଙ୍କୁ ବ୍ୟବସାୟୀମାନଙ୍କୁ ପୁରେଇକରି ବର୍ତ୍ତମାନ ଯେଉଁ ଦୋକାନ ଦିଆଯାଇଛି ଏଇଟା ଗୋଟେ ଅତି ଅନ୍ୟାୟ ହୋଇଛି। ପ୍ରାୟ 40 ଜଣ ଲୋକ ବାହାରୁ ସେମାନେ ଭର୍ତ୍ତି କରିଛନ୍ତି। କୋଣାର୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ ଚାଲିଛି ଜାଗା ବଣ୍ଟା। 20 ରୁ 50 ହଜାର ଟଙ୍କା ଦେଲେ ମିଳୁଛି ଜାଗା। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ହସ୍ତଶିଳ୍ପ ବ୍ୟବସାୟୀ ସଂଘ। କୋଣାର୍କ ଓ ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ହେଉଛି ଅନେକ ଯୋଜନା। ଏଥିପାଇଁ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ହସ୍ତଶିଳ୍ପୀ ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରାଯାଉଛି ଆଉ ଏଥିପାଇଁ କୋଣାର୍କ ଏନ୍ଏସିକୁ ଦାୟିତ୍ୱ ଦିଆଯାଇଛି। ହେଲେ ଟଙ୍କା ନେଇ ବାହାର ଅଞ୍ଚଳ ଲୋକଙ୍କୁ ଜାଗା ଦିଆଯାଉଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ମହାସଂଘ ଓ ପ୍ରଶାସନର ବୁଝାମଣାରେ 164 ଜଣ ବିସ୍ଥାପିତଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଅନ୍ୟତ୍ର ଜାଗା ଦେବାକୁ ବ୍ୟବସ୍ଥା ମଧ୍ୟ କରାଗଲା। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ତାଲିକାରୁ 11 ଜଣଙ୍କ ନାମ କଟାଯାଇ ଆଉ 69 ଜଣଙ୍କ ନାମ ଯୋଡ଼ାଯାଇଛି। ତେବେ ଏହି ଲୋକମାନେ କୋଣାର୍କ ଅଞ୍ଚଳର ହୋଇନଥିବା ବେଳେ ଏମାନଙ୍କର କୌଣସି ଦୋକାନ ମଧ୍ୟ ନାହିଁ। ଯେ ମୁରବି ଶ୍ରେଣୀ ଲୋକ ସବୁ ଆଗରେ 6-6ଟା 10-10ଟା ନେଇଯାଇଛନ୍ତି ପୁରା। ଆମେ ଜାଣିଲୁ ଏଥିରେ ଲଟେରି ହେଇନି, ବର୍ତ୍ତମାନ ଏଥିରେ ମହା ବର୍ତ୍ତମାନ ଘୋଟାଲା ହେଇଛି। ତାପରେ କ'ଣ ହେଇଛି ଭାଇ, ମାନେ ଯେଉଁମାନେ ଦୋକାନୀ ନୁହଁ କି ଟୁରିଷ୍ଟ ମାର୍କେଟ ବିଷୟରେ କିଛି ଜାଣିନାହାନ୍ତି, ତାପରେ ସେମାନେ ଟୁରିଷ୍ଟ ମାର୍କେଟ କ'ଣ ତାଙ୍କର ବି ଧାରଣା ବି ନାହିଁ। ତାଙ୍କ ଘର ଦୁଆର କେଉଁଠି ଆଜ୍ଞା ଆମେ ଜାଣିନୁ, କିନ୍ତୁ ତାଙ୍କ ଆମର ବର୍ତ୍ତମାନ ବାଇରଟା ସାମ୍ବାଦିକ ଭାଇମାନଙ୍କୁ ଆମେ ଦେଇଦେଇଛୁ। 40 ଜଣଙ୍କୁ ଆଜ୍ଞା ଆ ଭିତରେ ପୁରେଇଛନ୍ତି, କେତେ ଘୋଟାଲା କରନ୍ତି ସେ ଭଗବାନଙ୍କୁ ଆଜ୍ଞା ଜଣା। ପରବର୍ତ୍ତୀ ସମୟରେ ଏମାନଙ୍କୁ ବାଦ ଦେଇ ଏମାନଙ୍କୁ ଗୁଡ଼େ କାଟି ତା ଦେହରୁ ଲୋକମାନଙ୍କୁ ନାଁ ନ ଦେଇ 223 ଗୋଟେ ଚିଠା କରି ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ପ୍ରତି ଅନ୍ୟାୟ କରିଛି ଏବଂ ଏମାନେ ସେଥିରୁ ବାଦ ପଡ଼ିଛନ୍ତି। ଏହା ଗୋଟେ ବହୁତ ବଡ଼ ମାନେ ଦୁର୍ନୀତି କୋଣାର୍କରେ କଲେ ଚଳିବନି। ଆମକୁ 10 ହଜାର ଟଙ୍କା ମାଗୁଥିଲେ କରିବା ପାଇଁକା, ଆମକୁ ମେମ୍ବର କରିବା ପାଇଁକା, ଆମେ ଦେଇନୁ। ଆମେ ସେଥିପାଇଁ ନମ୍ବରଟା କାଟି ଦେଇଛନ୍ତି ଆମର ମେମ୍ବରସିପ୍ଟା। ଯେ ୟାର ସାହି ସମାଧାନ ହେଉଛି 164 ଭାଇଙ୍କର ସାନି ଲଟେରୀ କରାଯାଉ ଆଉ ସର୍ବସମ୍ମୁଖରେ ଲଟେରୀ କରାଯାଉ, ନହେଲେ ଯଦି ଏଥିରେ କିଛି ବ୍ୟତିକ୍ରମ ହେଲା ଆମେ ଏନ୍ଏସି ଆଗରେ ଧାରଣା ଦେବୁ। ଅନିୟମିତତା ନେଇ ଏନ୍ଏସିର ଅଧିକାରୀଙ୍କ ପାଖରେ ତଥ୍ୟ ନାହିଁ, ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ଏନ୍ଏସି ଅଧିକାରୀ ଏନ୍ ଶ୍ରୀନିବାସ। ଯେଉଁମାନଙ୍କର କଟି ଯାହା ଅଛି ସେମାନେ ମୋତେ ଲିଖିତ ଅଭିଯୋଗ ଦେଲେ ଆମେ ନିଶ୍ଚୟ ପ୍ରଶାସନ ତରଫରୁ ତାଙ୍କୁ କିପରି ଥଇଥାନ ହେବ ଆମେ ଦେଖିବୁ। ତାଙ୍କ କମିଟି ତରଫରୁ ଯେଉଁ ରିପୋର୍ଟ ଆସିଛି ବି ଆମେ ଦେଖିଛୁ, ତାପରେ ଆମେ ଯେଉଁଟା ଅଛି ପ୍ରଶାସନ ସମସ୍ତଙ୍କୁ ନ୍ୟାୟ ଦେବ ବୋଲି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେବି। କାହା ସ୍ୱାର୍ଥରେ ଅଣବ୍ୟବସାୟୀଙ୍କୁ ଜାଗା ଦିଆଗଲା ତାର ଉତ୍ତର ଦେବ କି ଜିଲ୍ଲା ପ୍ରଶାସନ? ତେବେ ପ୍ରକୃତ ବ୍ୟବସାୟୀଙ୍କୁ ଜାଗା ନ ଦେଲେ ପୁନର୍ବାର ସେମାନେ ରାସ୍ତା କଡ଼ରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।